ସେହି ଝିଅମାନଙ୍କ ପାଇଁ ଏହି ଭିଡିଓଟି ଯେଉଁମାନେ ସ୍ୱାମୀ ସହିତ ଝଗଡ଼ା କଲା ପରେ ରାଗରେ ବାପ ଘରକୁ ଚାଲି ଯାଉଛନ୍ତି, ବାପା ମା କଥାରେ ସ୍ୱାମୀକୁ ନାନାଦି ଯୌତୁକ ନିର୍ଯାତନା ସହିତ ଶାଶୁ ଶ୍ୱଶୁର ଗାଳି ଦେଉଛନ୍ତି ବୋଲି ପୋଲିସରେ କେସ୍ କରୁଛନ୍ତି। ସେହି ଝିଅମାନେ ଭାବି ଚିନ୍ତି ନିଷ୍ପତ୍ତି ନେବା ଉଚିତ। ଗୋଟେ ଝିଅର ଯେତେବେଳେ ସ୍ୱାମୀ ସହିତ ଝଗଡ଼ା ହୁଏ, ସମସ୍ତେ କୁହନ୍ତି ତୁ ତୋ ସ୍ୱାମୀକୁ ଛାଡ଼ି ଚାଲି ଆସେ, ଆମେ ଅଛୁ ତୋ କଥା ବୁଝିବୁ। ବାପା କୁହେ ତୁ ଭାବି ଚିନ୍ତି ନିଷ୍ପତ୍ତି ନିଏ। ମା କୁହେ ତୁ ଆସେ, ମୁଁ ଅଛି, ତୋର ଅସୁବିଧା କିଛି ହବନି। ଶେଷରେ ଭାଇ କୁହେ ମୁଁ ବଞ୍ଚିଥିବା ଯାଏ ନାନୀ ତୋର କୌଣସିଥିରେ ଅସୁବିଧା କିଛି ବି ହବନି, ତୁ ଆମ ଘରକୁ ପଳେଇ ଆସେ। ଏମାନଙ୍କ କଥା ଶୁଣି ଯେତେବେଳେ ସ୍ୱାମୀକୁ ଛାଡ଼ି ଝିଅଟି ବାପ ଘରକୁ ପଳେଇ ଆସେ, ଆସିବାର କିଛି ଘଣ୍ଟା ପରେ ବହୁତ ନିନ୍ଦା ଅପମାନ ସହିବାକୁ ପଡ଼େ। ଗାଁର ପଡ଼ୋଶୀ ଲୋକ କୁହନ୍ତି ୟାର ଚରିତ୍ର ଖରାପ ବୋଧେ, ସେଥିପାଇଁ ୟା ସ୍ୱାମୀ ୟାକୁ ସବୁବେଳେ ବାଡ଼ଉଛି। ଶେଷରେ ପାରି ନ ପାରି ତା ଘର ଲୋକ ତାକୁ ଘରକୁ ଆଣି ଦେଇଛନ୍ତି। ପଡ଼ିଶା ଲୋକ କୁହନ୍ତି ଚରିତ୍ରହୀନା ମାନଙ୍କୁ କେବେ ହେଲେ ଶାଶୁ ଶ୍ୱଶୁର ଆଖିରେ ଦେଖନ୍ତିନି, ସେଥିପାଇଁ ଏ ବୋଧେ ପଳେଇ ଆସିଛି ନା। ଏମାନଙ୍କ କଥା ଶୁଣି ଶୁଣି ସେ ନିଜକୁ ପଥର କରିବା ପରେ ମଧ୍ୟ ଯେତେବେଳେ ମାସେ 2 ମାସ 5 ମାସ ହେଇଯାଏ, ସେତେବେଳେ ବାପା କୁହନ୍ତି ଆରେ ମା, କେତେ ଦିନ ତୁ ଆମ ଘରେ ରହିବୁ? ମୁଁ ତତେ ପ୍ରଥମରୁ କହୁଛି ତୁ ଭାବି ଚିନ୍ତି ନିଷ୍ପତ୍ତି ନେ ବୋଲି। ଶେଷରେ ମା କୁହେ ୟାକୁ କେତେ କହିବ, ୟାର ପ୍ରକୃତି ଖରାପ, ସେଥିପାଇଁ ୟା ସ୍ୱାମୀ ୟାକୁ ସବୁବେଳେ ବାଡ଼ଉଥିଲା। ଆମେ ନାଁକୁ ଆଣି ଆମ ଘରେ ରଖି ଆମ ନାଁ ଖରାପ କରୁଛେ। ଶେଷରେ ଭାଇ କୁହେ ନାନୀ, ମୋର ବାହାଘର ହେଇଗଲାଣି, ମୋ ପିଲା ପରିବାର କଥା ବୁଝିବି ନା ତୋ କଥା ବୁଝିବି ନା ବାପା ବୋଉ କଥା ବୁଝିବି? ତୁ ଯେତେ ଶୀଘ୍ର ତୋ ସ୍ୱାମୀ ସହିତ କଥା ହେଇକି ତୋ ଘରକୁ ଯିବା ପାଇଁ ଚେଷ୍ଟା କରେ। ଯୋଉମାନେ ନିଜର କରି ଆଣିଥିଲେ, ଶେଷରେ ସେହିମାନେ ଟଣା ମାରିଲା ଭଳି କଥାବାର୍ତ୍ତା କରିବେ। ଏବେ ତ ଚିନ୍ତା କରିପାରୁଥିବେ ନା, ସ୍ୱାମୀ ଶାଶୁ ଶ୍ୱଶୁରକୁ ଯଦି ତମେ ବାପା ମା ଭଳି ଦେଖିବ, ଘରେ କୌଣସି ବି କଳି ହେବ ନାହିଁ। ତ ବାପା ମାଙ୍କୁ ବାପା ମା ଜାଗାରେ ରଖନ୍ତୁ, ଅନ୍ୟ ଘରକୁ ଗଲେ ସେମାନଙ୍କୁ ବାପା ମା ଭଳି ଭାବନ୍ତୁ, ସ୍ୱାମୀଙ୍କୁ ଦେବତା ବୋଲି ମାନନ୍ତୁ, ଦେଖିବେ ଘର ଖୁସିରେ ଚଳିବ।